ମନି ଲଣ୍ଡରିଂ ମାମଲାରେ ଗିରଫ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଇଡି ପକ୍ଷରୁ କୋର୍ଟରେ 9 ଦିନର ନ୍ୟାୟିକ ହେପାଜତ ମାଗାଯାଇଥିଲା। ତେବେ ଇଡିର କଷ୍ଟଡିକୁ ଖାରଜ କରି ଦେଶମୁଖଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଉଲ୍ଲେଖନୀୟ ଯେ ଦେଶମୁଖଙ୍କୁ ଚଳିତ ସପ୍ତାହର ଆରମ୍ଭରୁ ଗିରଫ କରାଯାଇଥିଲା। ଆଜି ତାଙ୍କର ଇଡି କଷ୍ଟଡି ସମୟସୀମା ଶେଷ ହୋଇଥିଲା। କୋର୍ଟରେ ହାଜର କରିବା ପୂର୍ବରୁ ଆଜି ସକାଳେ ତାଙ୍କୁ ନିୟମିତ ମେଡିକାଲ ଚେକଅପ୍ ପାଇଁ ନିଆଯାଇଥିଲା। ଖାଦ୍ୟ ପାଇଁ ଏବେ ସହର ମୁହାଁ ଜଙ୍ଗଲି ଭାଲୁ। କୋକାସରା ବ୍ଲକ ଲଡୁଗାଁ ସହରରେ ଗତକାଲି ବିଳମ୍ବିତ ରାତିରେ 3ଟି ଭାଲୁ ପଶି ଆସିଥିବାର ଦେଖିବାକୁ ମିଳିଛି। ତେବେ ଭାଲୁ ସହର ମଧ୍ୟରେ ପଶି ଆସିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। 3 ଭାଲୁ ମଧ୍ୟରେ ଗୋଟିଏ ବଡ଼ ଓ 2ଟି ଛୋଟ ଛୋଟ ଭାଲୁ ଥିବାର ଜଣାପଡ଼ିଛି। ତେବେ ଏହି ଘଟଣାଟି ସହରରେ ପ୍ରଥମ ହୋଇଥିବା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପରେ ଭାଲୁ ନିକଟବର୍ତ୍ତୀ ପାହାଡ଼କୁ ଚାଲିଯାଇଥିବାର ସୂଚନା ମିଳିଛି। ତେବେ ଜଙ୍ଗଲ ବିଭାଗ ଲୋକଙ୍କ ସୁରକ୍ଷା ପାଇଁ ସତର୍କ ଦୃଷ୍ଟି ଦେବାକୁ ଲଡୁଗାଁ ଅଞ୍ଚଳବାସୀ ଦାବି କରିଛନ୍ତି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନାର ଏଏସ୍ଆଇ କୈଳାଶ ଚନ୍ଦ୍ର ଖୁଣ୍ଟିଆ। ସୂଚନା ଅନୁଯାୟୀ ଏକ ଝିଅ ଅପହରଣ ମାମଲାରେ ଗିରଫ କରିବା ପାଇଁ ଆନ୍ଦୋଳା ଗ୍ରାମ ପଞ୍ଚାୟତର ଯୁଧିଷ୍ଠିର ମଳିକଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ ସେ 8,000 ଟଙ୍କା ଦେଇସାରିଥିବା ବେଳେ ଏବେ 2,000 ଟଙ୍କା ନେବା ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ଚୌଦ୍ୱାର ଥାନା ଅନ୍ତର୍ଗତ ଚଷାପଡ଼ା ମହାନଦୀ କୂଳରେ ଥିବା ଇମ୍ପମ୍ପ ହାଉସ୍ରେ ଦେଖାଦେଲା ଝିଙ୍କ। ଝିଙ୍କଟି ବହୁ ସମୟ ଧରି ସେ ସ୍ଥାନରେ ଚଲାବୁଲା କରିଥିଲା। ଏହି ବିଷୟରେ ସେଠାକାର ଲୋକେ ଜାଣିଲା ପରେ ଝିଙ୍କଟିକୁ ଦେଖିବା ପାଇଁ ବହୁତ ଭିଡ଼ ଜମିଥିଲା। ଝିଙ୍କଟି ବହୁ ସମୟ ରହିବା ପରେ ହଠାତ୍ କୁଆଡ଼େ ଚାଲିଯାଇଥିଲା। ବନ ବିଭାଗ କର୍ମଚାରୀମାନେ ଖବର ପାଇ ସେହି ସ୍ଥାନରେ ପହଞ୍ଚିବା ବେଳକୁ ଝିଙ୍କଟି ସେହି ସ୍ଥାନରୁ ଆଉ ପାଇଲେନି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦେବଗଡ଼ର ପ୍ରଧାନପାଠ ଗିରି ଗୋବର୍ଦ୍ଧନ ମନ୍ଦିରରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ଧର୍ମର ପରମ୍ପରାଗତ ଅନୁସାରେ ଦୀପାବଳି ପରଦିନ ଏହି ପୂଜା କରାଯାଇଥାଏ, ଯାହାକୁ ପ୍ରତିପଦା ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଭକ୍ତମାନେ ଗୋବରରେ ଗୋବର୍ଦ୍ଧନ ମୂର୍ତ୍ତି ତିଆରି କରି 51 ପ୍ରକାର ଫଳମୂଳ ପରିବା ମିଶାଇ ଅର୍ଣ୍ଣଭୋଗ ପ୍ରସ୍ତୁତ କରି ଗୋବର୍ଦ୍ଧନ ବାବାଙ୍କୁ ଭୋଗ ଲାଗି କରିଛନ୍ତି। ଶହ ଶହ ଭକ୍ତଙ୍କ ସମାଗମ ମଧ୍ୟରେ ମନ୍ଦିର ପରିସର ଝଲସି ଉଠିଥିଲା। ପୂଜା ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ପୌରାଣିକ କାହାଣୀ ଅନୁସାରେ ଭଗବାନ ଇନ୍ଦ୍ର ବ୍ରଜବାସୀଙ୍କ ଉପରେ କୋପ ହୋଇ ମୂଷଳଧାରାରେ ବର୍ଷା କରିଥିବାରୁ ଭଗବାନ ଶ୍ରୀକୃଷ୍ଣ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉଠାଇ ସମସ୍ତ ବ୍ରଜବାସୀଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ସେହିଦିନଠାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବର୍ଦ୍ଧନ ରୂପେ ପୂଜା କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ବ୍ଲକ ମୁଣ୍ଡାହାନା ପାଟଣା ଗ୍ରାମର ଅଜୟ ମୁଦୁଲିଙ୍କର ଶିଶୁକନ୍ୟା ଗତ 4 ତାରିଖ ସନ୍ଧ୍ୟା 6ଟା ସମୟରେ ନିଖୋଜ ହୋଇଥିଲେ। ଅଗ୍ନିଶମ ବାହିନୀ ଆସି କେନାଳରୁ ଖୋଜିବା ସତ୍ତ୍ୱେ ବିଫଳ ହୋଇଥିଲେ। ତେବେ ଆଜି ସକାଳେ ମାର୍ଥପୁରସ୍ଥିତ କେନାଳରୁ ସେହି ଶିଶୁକନ୍ୟାର ମୃତ ଶବ ଉଦ୍ଧାର କରାଯାଇ ପୋଲିସଙ୍କର ଉପସ୍ଥିତିରେ ଶବକୁ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଡିଜେଲ ଦର ହ୍ରାସ ପାଇବା ପରେ ରାଜ୍ୟ ପରିବହନ ବିଭାଗ ବସ୍ ଭଡ଼ା ହ୍ରାସ କରିଛି। ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ହ୍ରାସ ପାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 10 ପଇସା କମିଛି। ସୂଚନା ଅନୁସାରେ ଡିଜେଲ ଦର ହ୍ରାସ ପାଇବା ପରେ ସ୍ୱୟଂକ୍ରିୟ ପଦ୍ଧତିରେ ଏହି ବସ୍ ଭଡ଼ା ହ୍ରାସ ନେଇ ପରିବହନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ସହ ତତ୍କାଳ ଲାଗୁ କରାଯାଇଛି। ସରକାରଙ୍କର 5G ଯୋଜନାରେ ସାମିଲ ହେଲା ଆସ୍କା ବ୍ଲକର ଆଉ 14 ହାଇସ୍କୁଲ। ଆନୁଷଙ୍ଗିକ ଭିତ୍ତିଭୂମି ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଏବେ ହାଇସ୍କୁଲଗୁଡ଼ିକୁ 5G ଅନ୍ତର୍ଭୁକ୍ତ କରିବା ବେଳେ ଆସ୍କା ବ୍ଲକର ଦ୍ୱିତୀୟ ପର୍ଯ୍ୟାୟରେ ଆଉ 14 ସ୍କୁଲ ସ୍ଥାନ ପାଇଛି। ଶନିବାର ଆୟୋଜିତ ଭିଡ଼ିଓ କନ୍ଫରେନ୍ସ କାର୍ଯ୍ୟକ୍ରମରେ ବ୍ଲକ ବିଡ଼ିଓ ଅଧ୍ୟକ୍ଷ ସରପଞ୍ଚମାନେ ଉପସ୍ଥିତ ଥିଲେ। ନିଆରା ଢଙ୍ଗରେ ଜନ୍ମଦିନ ପାଳନ। କବିସୂର୍ଯ୍ୟନଗରର ଯୁବ ସାମ୍ବାଦିକ ଗଣେଶ ଡାକୁଆଙ୍କ ପୁଅ ପୁନିତ କ୍ରିଷ୍ଣାଙ୍କ ତୃତୀୟ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ପୁନିତ ନିଜ ବାପା ମାଆଙ୍କ ସହିତ କବିସୂର୍ଯ୍ୟନଗର ବସ୍ଷ୍ଟାଣ୍ଡ ନିକଟରେ ଥିବା କବିସୂର୍ଯ୍ୟ ବିଦ୍ୟାପୀଠରେ ପହଞ୍ଚି ଗରିବ ଛାତ୍ରଛାତ୍ରୀମାନଙ୍କୁ ଖାତା ପେନ୍ ସହ ଚକୋଲେଟ୍ ଦେଇ ନିଜ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ସ୍କୁଲ ପ୍ରଧାନ ଶିକ୍ଷକ ଗୁରୁଜନମାନେ ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ପୁନିତଙ୍କ ଜନ୍ମଦିନରେ ତାଙ୍କ ଜେଜେମା ଶାନ୍ତିଲତା ଡାକୁଆ, ଆଈ ସୁକାନ୍ତି ପ୍ରଧାନ, ବାପା ଗଣେଶ ଡାକୁଆ, ମା ଧରିତ୍ରୀ ପ୍ରଧାନ, ବଡ଼ବାପା ପଦ୍ମଚରଣ ଡାକୁଆ, ମନୋଜ କୁମାର ଡାକୁଆ ବାପୁ, ମନୋରଞ୍ଜନ ବିଷୋୟୀ ବଡ଼ମମି, ଗାୟତ୍ରୀ ବିଷୋୟୀ ବଡ଼ମା, ପଙ୍କଜ ଡାକୁଆ, ପିଉସୀ ମା ପ୍ରଭାସିନୀ ଡାକୁଆ, ସ୍ନେହଲତା ଡାକୁଆ, ବାପା ଲୋକନାଥ ବେହେରା, ନାରାୟଣ ଡାକୁଆ, ଦାଦା ଚନ୍ଦନ ଡାକୁଆ, ଭଉଣୀ ଭାବନା ଜାନୁ ସାନୁ ସମସ୍ତେ ଆଶୀର୍ବାଦ ସହ ଦୀର୍ଘାୟୁ କାମନା କରିଛନ୍ତି।
ମମିତା ମେହରଙ୍କ ହତ୍ୟାରେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ବହିଷ୍କାର ଗିରଫ ଓ ସିବିଆଇ ତଦନ୍ତ ଦାବିରେ ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ରଣପୁର ଥାନା ଘେରାଉ କରାଇଛି। ମମିତାଙ୍କୁ ନ୍ୟାୟ ଦେବା ପାଇଁ ଶୋଭାଯାତ୍ରା ସହ ନାରାବାଜି ଦେଇ ତାତିଛନ୍ତି ବିଜେପି କର୍ମୀ। ତେବେ ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ବିଜେପି କର୍ମୀମାନେ ଦାବି କରିଛନ୍ତି। ଏନେଇ ଶୋଭାଯାତ୍ରା କରି ନାରାବାଜି କରିଥିଲେ ବିଜେପି କର୍ମକର୍ତ୍ତା। ରଣପୁର ଥାନା ଘେରାଉ କରିବା ସହ ମମିତା ମେହରଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଇଛି। We'll be right back।